ଏବେ ମଧ୍ୟ ଲୋକ ପିଇବା ପାଣି ପାଇଁ ପାଖାପାଖି ଜଙ୍ଗଲୀ ରାସ୍ତାରେ 2 କିଲୋମିଟର ଯାଇ ପାଣି ଆଣୁଛନ୍ତି। ମୁଁ ବର୍ତ୍ତମାନ ଅଛି ଏସ୍କଡ଼ା ସିଂ ପଞ୍ଚାୟତର କଣସାହି ଗାଁରେ। ଏ ମହିଳାମାନେ ପ୍ରତ୍ୟେକ ଦିନ ଏଇ ଜଙ୍ଗଲୀ ରାସ୍ତାରେ, ବର୍ତ୍ତମାନ ଗାଁରେ ପହଞ୍ଚୁ ପାଖାପାଖି ସନ୍ଧ୍ୟା ହେଲାଣି, ସନ୍ଧ୍ୟାରେ ପ୍ରାୟ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଲାଣି, କିନ୍ତୁ ଏଇ ବର୍ଷାରେ ବର୍ଷାକୁ ମଧ୍ୟ ଖାତିର ନ କରି ଗାଁ ଲୋକମାନେ ପାଣି ପାଇଁ ଯାଉଛନ୍ତି। ଗ୍ରାଉଣ୍ଡ ଜିରୋକୁ ଯିବା, ସ୍ଥିତି ପରଖିବା। ଦୁର୍ଗମରେ ଜଳ କଷ୍ଟ, ବର୍ଷା ଦିନେ ବି ଚୁଆ ପାଣି ଭରସା, ପାଣି ପାଇଁ ମାଇଲ ମାଇଲ ଚାଲୁଛନ୍ତି ଦୁର୍ଗମବାସୀ। ଗାଁରେ ନାହିଁ ପିଇବା ପାଣିର ସୁବିଧା, ଝରଣା ପାଣି ଭରସାରେ କରଣସାହି। ପାଣି ପାଇଁ ପାହାଡ଼ ଜଙ୍ଗଲ ଦେଇ ଯିବାକୁ ପଡ଼ୁଛି ମାଇଲ ମାଇଲ ବାଟ। ଗାଁରେ 2 ନଳକୂପ ଅଛି, କିନ୍ତୁ ସେଥିରୁ ଦୂଷିତ ପାଣି ବାହାରୁଛି, ଯେଉଁ ପାଣି ପିଇବା ଦ୍ୱାରା ଲୋକେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଜଳ ସଙ୍କଟର ଏଭଳି ଉତ୍କଟ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ କରଣା ସିଂ ପଞ୍ଚାୟତର କରଣସାହିରେ। 6-7 ହେଇଯିବଣି ଏବେ ଟାଇମ୍, ଏବେ ପାଣି ପାଇଁ ଆସୁଛୁ। ଆମ ଗାଁରେ ବହୁତ ପାଣି ପାଇଁ ପ୍ରୋବ୍ଲେମ୍ ପଡ଼ିଯାଉଛୁ, କାହିଁକିନା ଗାଁରେ ଯେଉଁ କୂଅ ଗୋଟେ ଅଛି, ନଳକୂପ ଗୋଟେ ଅଛି, ସେ ନଳକୂପଟା କାହିଁ ପାଣି ବ୍ୟବହାର ଚାଲୁଛି, ଯେହେତୁ 300 ଘର ଲୋକ ଆମେ ବ୍ୟବହାର କରୁଛୁ। ବହୁତ ଘଞ୍ଚ ଜଙ୍ଗଲ ନା, ବହୁତ ଦୂର ଅଛି, 2 କିଲୋମିଟର ପାଖାପାଖି ହେଇଯାଉଛି ନା, ଏକା ଆସିବା ପାଇଁ ବହୁତ କଷ୍ଟ ହେଉଛି ନା, ସେଇଥିପାଇଁ। ତାପରେ ହିଂସ୍ର ଜନ୍ତୁମାନେ ବହୁତ ଏ ଜାଗାରେ ଅଛନ୍ତି, ତ ଏକା ଆସିବା ପାଇଁ ବହୁତ କଷ୍ଟ ହେଉଛି। 8-9 ହେଇଗଲା ମିନ୍ସ ବୋଲେ ପାଣି ପାଇଁ ଆସିବା ପାଇଁ ଆମର ବହୁତ କଷ୍ଟ ହେଉଛି। ତ କରଣସାହିର ସ୍ଥିତି ପରଖିବା ପାଇଁ ଖାଲ ଖମା ଅଣ ଓସାରିଆ ରାସ୍ତା ଦେଇ ସନ୍ଧ୍ୟାରେ ଗାଁରେ ପହଞ୍ଚିଥିଲା ଆମ ଅର୍ଗସ ଟିମ୍। ଏହି ସମୟରେ ଗାଁ ଲୋକେ ଜୀବନକୁ ବାଜି ଲଗାଇ ପାଣି ପାଇଁ ଜଙ୍ଗଲକୁ ଯାଉଥିଲେ। ମହିଳାମାନେ ହାତରେ ମାଠିଆ ଗରା ବାଲ୍ଟି ଧରି ଜମି ହୁଡ଼ା ଦେଇ ଚାଲି ଚାଲି ଯାଉଥିଲେ। ଆଜି ଯାଏ ଗାଁକୁ ହୋଇପାରିନି ରାସ୍ତା, ଜଙ୍ଗଲ ମଧ୍ୟରେ ଖାଲ ଖମା ଭରା ମାଟି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ। ରାସ୍ତା ଏମିତି ଯେ ଯେଉଁଥିରେ 2-ଚକିଆ ଗାଡ଼ି ଯିବା କଷ୍ଟ, ମାତ୍ର ରାସ୍ତା ନଥିବାରୁ ଏହି ବାଟରେ ଯିବା ଆସିବା କରିଥାନ୍ତି ସ୍ଥାନୀୟ ବାସିନ୍ଦା। ଅନେକ ବର୍ଷ ଧରି ଅନେକ ସମସ୍ୟା ଜଣାଇଲା ପରେ ବି ଶାସନ ପ୍ରଶାସନ, ଜିଲ୍ଲା ଅଧିକାରୀ, ବ୍ଲକ ଅଧିକାରୀଙ୍କୁ ଜଣାଇଲା ସତ୍ତ୍ୱେ ବି ସରକାର ଆମ କଥାକୁ କର୍ଣ୍ଣପାତ ଆଦୌ କରୁନାହାନ୍ତି। ଗାଁରେ ମୌଳିକ ସୁବିଧା ଅପହଞ୍ଚ ଥିବାବେଳେ ସଞ୍ଚ ନଇଁଲେ ବଢ଼ିଯାଏ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା, କାରଣ ଗାଁକୁ ଆଜି ଯାଏ ହୋଇପାରିନି ବିଦ୍ୟୁତ ସଂଯୋଗ। ସୂର୍ଯ୍ୟ ଅସ୍ତ ହେଲେ ଲୋକେ ତାଟି କବାଟ ଦେଇ ଘରେ ପଶିଯାଆନ୍ତି, ଡିବିରି ଆଲୁଅରେ ପିଲା ପାଠ ପଢ଼ନ୍ତି, ରୋଷେଇ ପାଇଁ ମଧ୍ୟ ଡିବିରି ଭରସା, ଆଉ ଏଥିରୁ ତେଲ ସରିଗଲେ ସବୁ ବନ୍ଦ। 2 ହେଲା ବିଦ୍ୟୁତ ଆସୁନି, ବିଦ୍ୟୁତ ଥରେ ଗଲେ ମାସେ ମାସେ ପର୍ଯ୍ୟନ୍ତ ରହିଯାଉଛି, ଆସିବାର ନାହିଁ ଧରୁନି, ଆଉ ପାଠ ପଢ଼ିବା ତ ବହୁତ ଅସୁବିଧା ହେଉଛି। ପାଠ ପଢ଼ିବା ଦୀପର ଏବେ ମଧ୍ୟ ଏତେ ଉନ୍ନତି ହେଲା ପରେ ମଧ୍ୟ ଆମ ଗ୍ରାମରେ ବିଦ୍ୟୁତର ଅସୁବିଧା ହେବା ଯୋଗୁଁ ଦୀପ ଦ୍ୱାରା ପାଠ ପଢ଼ୁଛୁ, ରୋଷେଇ କରିବା ପାଇଁ ମଧ୍ୟ ଦୀପର ଆବଶ୍ୟକତା ପଡ଼ୁଛି। ଗାଁରେ ପାଖାପାଖି 300 ଲୋକେ ବସବାସ କରୁଛନ୍ତି, ମାତ୍ର କାହା ମୁଣ୍ଡ ଉପରେ ନାହିଁ ଛାତ, ଚାଳ ଛପର ଘରେ ରହି ଆବାସର ସ୍ୱପ୍ନ ଦେଖୁଛନ୍ତି ଅଞ୍ଚଳବାସୀ। ପାଣି, ରାସ୍ତା, ବିଦ୍ୟୁତ, ପକ୍କା ଘର ସବୁ ଯୋଜନାରୁ ବଞ୍ଚିତ କରଣସାହି ବାସୀ। 25 ସ୍ଥିର ସରକାର ପ୍ରତିଶ୍ରୁତି ନାଁରେ ଦେଇଛନ୍ତି କେବଳ ପ୍ରତାରଣା। ସରକାରୀ ସୁବିଧା ଯେଉଁ ମାତ୍ରାରେ ପହଞ୍ଚିବା କଥା ଏବେ ମଧ୍ୟ ପହଞ୍ଚି ନାହିଁ ଏହି ଗ୍ରାମରେ, ତେବେ ଗାଁକୁ ମୌଳିକ ସୁବିଧା କେବେ ପହଞ୍ଚୁଛି ତାକୁ ହିଁ ଏବେ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ୍ ଗୌରୀ ନନ୍ଦନ ନାଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।